ଦିନକର କଥା। ବିଲୁଆଟିଏ ଜଙ୍ଗଲରେ ଏଣେ ତେଣେ ବୁଲୁଥିବା ସମୟରେ ଅଜାଣତରେ ଗୋଟିଏ କୂଅ ଭିତରକୁ ପଡ଼ିଗଲା। ବିଲୁଆଟି କୂଅ ଭିତରୁ ବାହାରି ଆସିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବାହାରକୁ ଆସିପାରିଲା ନାହିଁ। ସେତିକିବେଳେ ଗୋଟିଏ ଛେଳି ସେହି ବାଟ ଦେଇ ଯାଉଥିଲା। କୂଅ ଭିତରୁ କିଛି ଶବ୍ଦ ଆସୁଥିବାର ଶୁଣି କୂଅ ପାଖକୁ ଗଲା। ଛେଳିଟି କୂଅ ଭିତରେ ବିଲୁଆଟିକୁ ଦେଖି ପଚାରିଲା, ଭାଇ, ତମେ ସେଠି କ'ଣ କରୁଛ? ବିଲୁଆଟି କହିଲା, ଏହା ଭିତରେ ବହୁତ ଥଣ୍ଡା ଥଣ୍ଡା ପାଣି ଅଛି ଓ ଏଥିରେ ଖେଳିବାକୁ ବହୁତ ମଜା ଲାଗୁଛି। ତମେ ଯଦି ଆସିବ ସାଙ୍ଗ ହୋଇ ଖେଳିବା ଓ ବହୁତ ମଜା କରିବା। ଏହା ଶୁଣି ଛେଳିଟି କୂଅ ଭିତରକୁ ଡେଇଁ ପଡ଼ିଲା। କୂଅ ଭିତରକୁ ଡେଇଁବା ପରେ ଛେଳିଟି ଅନୁଭବ କଲା ଯେ ସେ କୂଅ ଭିତରେ ଫସିଗଲା। ବିଲୁଆଟି ବହୁତ ଚତୁର ଥିଲା। ସେ ଛେଳିକି କହିଲା, ଭାଇ, ମୋତେ ତମ ପିଠିରେ ବସେଇ କୂଅ ଭିତରୁ ବାହାରକୁ ବାହାର କରିଦିଅ, ଆଉ ମୁଁ ବାହାରକୁ ଗଲା ପରେ ମୁଁ ତୁମକୁ କୂଅ ଭିତରୁ ବାହାରକୁ ବାହାର କରିଦେବି। ଛେଳିଟି ବିଲୁଆ କଥାରେ ରାଜି ହେଇଗଲା ଏବଂ ବିଲୁଆକୁ ତା ପିଠିରେ ବସେଇ ଏକ ଲମ୍ଫ ମାରିଲା ଓ କୂଅ ଭିତରୁ ବିଲୁଆକୁ ବାହାରକୁ ବାହାର କରିଦେଲା। ଯେମିତି ବିଲୁଆଟି ବାହାରକୁ ବାହାରିଛି, ଛେଳିକି ସାହାଯ୍ୟ କରିବା ପାଇଁ ମନା କରିଦେଲା ଏବଂ ସେ ସେଠାରୁ ଖସି ପଳାଇଲା। ଏଥିରୁ ଏହି ଶିକ୍ଷା ମିଳିଲା ଯେ କେବେ କାହାର ମିଠା କଥାରେ ଭଳିଯିବା ନାହିଁ। ବେଳେ ବେଳେ ନିଜର ବି ବୁଦ୍ଧି ଖଟାଇବା ଦରକାର।